ହେ କୃଷ୍ଣ, ତମେ ଫେରିଆସ ପୁଣି ହାତ ଧରି ତମ ପଞ୍ଚଜନ୍ୟ। ଏ ମହାଭାରତେ ଭାରି ହାହାକାର, ସହି ହେଉନାହିଁ ପାପର କଷଣ। ବଳବନ୍ତ ଏଠି କୌରବ ଶାସନ, ପୁଣି ଥରେ ଲୋଡ଼ା ଧର୍ମ ସଂସ୍ଥାପନ। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମ। ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଖାଲି ସାରା ଭାରତବର୍ଷ ନୁହେଁ, ବିଦେଶରେ ମଧ୍ୟ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରାଯାଉଛି। ଏହି ପର୍ବଟି ଆମକୁ ଭଗବାନ ଶ୍ରୀକୃଷ୍ଣ ଦେଖାଇଥିବା ପଥରେ ଚାଲିବା ଏବଂ ତାଙ୍କର ଆଦର୍ଶକୁ ପାଳନ କରିବା ସହିତ ମାନବ ଜାତିର ବିକାଶ ଲାଗି ଆମକୁ ଯୋଗଦାନ ଦେବାକୁ ସନ୍ଦେଶ ଦେଇଥାଏ। କିପରି ହୋଇଥାଏ କୃଷ୍ଣଙ୍କ ଜନ୍ମ? ପ୍ରକୃତରେ କୃଷ୍ଣଙ୍କ ମାତା କିଏ? କାହିଁକି ଜନ୍ମାଷ୍ଟମୀ ପାଳନ କରାଯାଏ? ମଥୁରାର ରାଜା ଥିଲେ ମହାବଳୀ କଂସ। ସେ ଥିଲେ ଅତ୍ୟନ୍ତ ନିଷ୍ଠୁର ଓ ଅତ୍ୟାଚାରୀ। ତାଙ୍କର ପିତା ଥିଲେ ମହାରାଜା ଉଗ୍ରସେନ। ଯେତେବେଳେ କଂସ ବଡ଼ ହୋଇଗଲେ, ତାଙ୍କ ପିତାଙ୍କୁ ବନ୍ଦୀ କରି ନିଜେ ମଥୁରା ନଗରୀର ରାଜା ହୋଇଗଲେ। ତାଙ୍କର ଏପରି କଠୋର ଯନ୍ତ୍ରଣାରେ ସାରା ପୃଥିବୀ କମ୍ପି ଉଠୁଥିଲା। କଂସଙ୍କ ଭଉଣୀ ଥିଲେ ଦେବକୀ। ଦେବକୀଙ୍କ ବାହାଘର ବାସୁଦେବଙ୍କ ସହ ହୋଇଥିଲା। ଧରିତ୍ରୀ ପୃଷ୍ଠରେ କଂସଙ୍କ ପାପର ଭାରସାମ୍ୟ ବଢ଼ିବାରେ ଲାଗିଥିଲା। ହଠାତ୍ ଦିନେ ଶୂନ୍ୟବାଣୀ ହେଲା କି, କଂସ, ତୁମର ମୃତ୍ୟୁ ଦେବକୀଙ୍କ ଅଷ୍ଟମ ସନ୍ତାନ ହାତରେ ହେବ। ଏହାପରେ କଂସ ଭୟଭୀତ ହୋଇ ଦେବକୀ ଆଉ ବସୁଦେବଙ୍କୁ ବନ୍ଦୀ କରି କାରାଗାରରେ ରଖିଲା। ଦେବକୀଙ୍କ ଗର୍ଭରୁ ଯେତେ ବି ସନ୍ତାନ ଜନ୍ମ ନେଉଥିଲେ, ତାକୁ ଯମରୂପୀ କଂସ ଶିଳା ମାଧ୍ୟମରେ ଛେଚି ନୃଶଂସ ଭାବରେ ମାରି ଦେଉଥିଲା। ହେଲେ ଦେବକୀଙ୍କ ଅଷ୍ଟମ ଗର୍ଭରେ ସ୍ୱୟଂ ବିଷ୍ଣୁ ବଢ଼ୁଥିଲେ। ସେ ତ ସୃଷ୍ଟିକର୍ତ୍ତା, ତାଙ୍କୁ ବା କିଏ ମାରିବ? ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ହଠାତ୍ ଘନ ଅନ୍ଧାରରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ଝଡ଼ ତୋଫାନ। ସେହିଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନାରାୟଣ କଂସର କାରାଗାରରେ ଜନ୍ମ ନେଲେ। କାରାଗାରରେ ଥିବା ପିତା ବାସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ନେଇଯାଇଥିଲେ। ବାଟରେ ଯମୁନା ନଦୀରେ ଭିତରେ ପାର ହେବା ସମୟରେ ସପ୍ତଫେଣୀ ନାଗ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସୁରକ୍ଷା ଦେଇଥିଲା। ଏହାପରେ ଗୋକୁଳରେ ପହଞ୍ଚି ବାସୁଦେବ ଦେଖିଲେ କି ଯଶୋଦା କନ୍ୟା ସନ୍ତାନ ଦେଇ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଏହି ସମୟରେ ଯଶୋଦାଙ୍କ କୋଳରେ ଶ୍ରୀକୃଷ୍ଣଙ୍କୁ ରଖି ସେ କନ୍ୟା ସନ୍ତାନକୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଶୂନ୍ୟବାଣୀ ଅନୁସାରେ ପାପୀ କଂସର ହତ୍ୟା କୃଷ୍ଣଙ୍କ ହାତରେ ହୋଇଥିଲା। ଜୟ ଶ୍ରୀକୃଷ୍ଣ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।